MK ODIA NEWS को आपणकु स्वागत। आजिर प्रथम खबर छि डिसेंबर 28 रे देशर गडीबो प्रथम चाक रोई ट्रेन उद्घाटन करिवे प्रधानमंत्री। सूचना चुकरी राजधानी दिल्ली एबे मेट्रो ट्रेन एबे सुपर ट्रेन परिबाकु हेबाकु जाउछि, अर्थात जातीय ट्रेन एबे राजधानी यात्री सेवा पई जुगाई देउछंती। सूचना चुकरी डिसेंबर 28 रे एबे प्रथम चाक रोई ट्रेन कुनी चर्चा आरंभ करिवाकु नै जाउछंती, जहाँ प्रधानमंत्री नरेंद्र मोदी उद्घाटन करेंगे। परवर्ती खबर, जानुरी पहलू फास्टैग बाध्यमूलक, अमान्य कले गणबे मोटाकर फाइन। सूचना चुकी केन्द्र सड़क परिवहन मंत्री नितिन गडकरी एक बड़ घोषणा करछंती। जानुरी एक तारीख रु देश में समस्त जानवाहन फास्टैग बाध्यमूलक। से कहते यात्री सुविधा नगद कारबार बंद करने समय बचा को नहीं कि निष्पत्ति नहीं। सूचना चुकी केन्द्र सड़क परिवहन एक नुआ नियम आनी, गाड़ी में फास्टैग लगे शीघ्र छड़ाजिब, न लगे एवं मोटा आकार जरिमाना गणय बोली सूचना देखते। परवर्ती खबर, 26 डिसेंबर फ्लिपकार्ट सेल एवं स्मार्टफोन 10,000 टंकर रियायती मिली। सूचना चुकी तेज आईसीआईसी बैंक धारी स्पेशल ऑफर आई 10% रियायती मिल। कंपस स्मार्टफोन ठू आरंभ कर फ्लिपकार्ट सबकि ऑफर मिल पार। सूचना चुकी जदि आप सपिंग करना चाहते तेज ऑनलाइन एवं खूब शीघ्र शस्तार पाईपर इलेक्ट्रोन जिनस, जहाँ सेल एवं 26 डिसेंबर आरंभ हो तेज आईसीआईसी बैंक धारी एक गुरुत्वपूर्ण खबर रही। आईसीआईसी बैंक धारी एवं फ्लिपकार्ट अनेक किसी स्मार्टफोन ठार नहीं दमदार ऑफर को नहीं एवं 10% ऑफर देवाक जा। परवर्ती खबर, बैंक खाता धारी आसला बड़ खबर, आसंता तारीख में तीन दिन बैंक बंद रोच। सूचना चुकी शुक्रवार बड़दिन पड़ुवर कि भयंकर घर घटना एवं सामना को आष्ट्रीय बैंक बंद रही एवं 26 एवं 27 तारीख मध्य बैंक बंद रही जमापड़ी। 26 चतुर्थ शनिवार 27 डिसेंबर रही सूचना मिली। परवर्ती खबर, ब्रिटेन ने फेरी लोकं एवं करोना चिन्हट होती। सूचना चुकी ब्रिटेन ने फेरा भितर एवं भुवनेश्वर सर्वाधिक रही, फेरी 44 जन करोना मध्य भुवनेश्वर 21 जन रही। से हीपरी खोर्धार 2 जन, कटकु 5 जन, कोरापुट 3 जन, ब्रह्मपुर 3 जन, नयागढ़ एवं नवरंगपुर जिले में 2 जन लेखाएं रही। जाजपुर 1, राजकपुर 1, संबलपुर 1, जगत सिंहपुर 1 जन लेखाएं चिन्हट होती। परवर्ती खबर, 3 रु खोल समस्त धर्म अनुष्ठान। सूचना चुकी आसंता जानुरी 3 तारीख रु खोर्धा जिले में समस्त मंदिर और धार्मिक अनुष्ठित खोलने प्रशासन पक्षर निष्पत्ति नि एने जिलापाल प्रशासन पक्षर गुरुवार एसओपी जारी कर। कोविड 19 गाइडलाइन अनुसार मंदिर भक्त दर्शन व्यवस्था कर महांती, तेरे भुवनेश्वर श्रीलिंग एवं अन्य मंदिर एथिरे अंतर्भुक्त नुहे बुली खोर्धार एवं जिला प्रशासन पक्ष स्पष्ट कर। परवर्ती खबर, कोविड योद्धा को मिला 50 लाख टंका। सूचना चुकी बालियांत ब्लक अधीन एवं बालीचुई पंचायत सरपंच विजय कुमार साहू को एवं कोविड मृत्यु होता, तेरे 50 लाख टंका एवं आर्थिक सहायता प्रदान करपर्क निजर नाबालिका झीओ एवं जिलापाल कार्यकाल पहुंचे। सेठिकार जिलापाल श्रीमती महांती को 50 लाख टंका चेक प्रदान करते। परवर्ती खबर, शीतर प्रकोप एवं जारी रही, 4 दिन है फुलबणी एवं राज्य में सबुठ थंडा जारी रही। तापमात्रा 4 डिग्री तल को खसी, आज सकाळ मध्य राज्य में सर्वनिम्न तापमात्रा फुलबणी ठार 4.5 डिग्री रेकर्ड हो। या छड़ा राज्य में 11 स्थान में रात्रि तापमात्रा 10 डिग्री तल को खसी। से हीपरी मध्य अनुगुल एवं 6 डिग्री और दारिडी गाँव में 9 डिग्री रही। भवानीपाटना एवं कोरापुट जिले में 8 डिग्री पर्यंत रेकर्ड कर। परवर्ती खबर, पीएम किसान जुआर एवं आज 9 कोटी चाषी खाता को जीव 18 कोटी टंका। स्वतंत्र चुकी प्रधानमंत्री नरेंद्र मोदी शुक्रवार दिन बड़ घोषणा करते। समय जुआर एवं अधीन 9 कोटी चाषी बैंक खाता को जाऊँगी 18 कोटी एवं आर्थिक सहायता। सूचना चुकी पीएम किसान एवं जुना क्षुद्र एवं नाममात्र चाषी को नहीं सरकार वार्षिक 6,000 टंका आर्थिक सहायता प्रदान करती। प्रति मास रे एवं 4 थर 3 किस्ती यही अर्थ प्रदान करा, तेबे हितकारी बैंक खाता को यही अर्थ सीधा सख हस्तांतरण होउछि।
ଏହି କାର୍ଯ୍ୟକୁ ନେଇ ଏବେ ଡିସେମ୍ବର 25 ତାରିଖକୁ ପୂର୍ବତନକୁ ନେଇ ଘୋଷଣା କରିଥିଲେ, ଯାହା ଏବେ ଚାଷୀଙ୍କ ଏକାଉଣ୍ଟକୁ ନେଇ 2000 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ୍ ଟିକା। ସ୍ୱତନ୍ତ୍ର ଔଷଧ ଦୋକାନରେ ମିଳିବ କରୋନା ଭେକେନ୍ସି, ସରକାର ଦେବେ ସବସିଡି, ଏବେ ବିଜ୍ଞାପନ ରଖିଲେ ମତ। ସ୍ୱତନ୍ତ୍ର କରୋନା ଭାଇରସ ଭେକେନ୍ସି ବହୁତ ଶୀଘ୍ର ଭାରତରେ ଏବେ ପ୍ରୟୋଗ ହେବ, ସରକାର ଏବେ ଟିକାକରଣ ପାଇଁ ପ୍ରତିକ୍ରିୟା ପାଇଁ ଆରମ୍ଭ କରିଦେଇଛନ୍ତି। ଭ୍ୟାକେନ୍ସିକୁ ନେଇ ଏବେ ଅନେକ ଯୋଜନା ପ୍ରସ୍ତୁତ ହୋଇଛି, ତେବେ କିଛି ବିଷୟଙ୍କୁ ଏହି ଭ୍ୟାକେନ୍ସି ଔଷଧ ଦୋକାନରେ ମିଳିବ ବୋଲି କହିଛନ୍ତି। ତେବେ 2021 ଏପ୍ରିଲ ବେଳକୁ ଏହି ପ୍ରୟାସ ସଫଳ ହୋଇପାରେ, କାରଣ ଏହି ଟିକାକୁ ନେଇ ଉପକୃତ ଏବଂ ଉପରେ ନିର୍ଭର କରିଛି। ତେବେ ସୂଚନା ଯୋଗ୍ୟ ଦୋକାନରେ ମିଳିବ ଏବେ କରୋନା ଟିକା। ପରବର୍ତ୍ତୀ ଖବର, BSNL ୟୁଜରଙ୍କ ପାଇଁ ଆସିଲା ନୂଆ ଅଫର। ସୂଚନା ଯୋଗ୍ୟ ଏହି ଅଫରକୁ ନେଇ ଅନୁସାରେ ଯଦି ଆପଣ ନିଜ ନିଜ ମୋବାଇଲରେ ପ୍ଲାନକୁ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି ଏବେ ୟୁଜ୍ କରିପାରିବେ। BSNL ଜିଓ ଗ୍ରାହକଙ୍କ ପାଇଁ ନୂଆ ଅଫର ଆଣିଆସିଛି, 998 ଟଙ୍କାରେ ଏବେ ସ୍ପେଶିଆଲ ଏବେ ଭାଉଚର୍କୁ ନେଇ ରିଚାର୍ଜ କରିପାରିବେ। ପ୍ରତିଦିନ 3 GB ଡାଟା ସହ ଅଧିକ ଅନ୍ଲାଇନ୍ରେ ଫ୍ରି କଲ୍ ମିଳିପାରିବ। ସେହିପରି ଏବେ 169 ଟଙ୍କାରେ ଏକ ନୂଆ ପ୍ଲାନକୁ ଏବେ ଲଞ୍ଚ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ସହ ଆଲୋଚନା କଲେ ଚାଷୀ ନେତା। ସ୍ୱତନ୍ତ୍ର ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି, ଅନ୍ୟପଟେ କେନ୍ଦ୍ର ସରକାର 3 ନୂଆ କୃଷି ଆଇନ ବିରୋଧରେ କରି ଦିଲ୍ଲୀ ସୀମାରେ ବସିଛନ୍ତି 40 ଚାଷୀ ସଂଗଠନ ସଦସ୍ୟ। ଏହାରି ଭିତରେ ସ୍ୱରାଜ ଇଣ୍ଡିଆରେ ଏବେ ମୁଖ୍ୟତଃ ତଥା ଚାଷୀ ଆନ୍ଦୋଳନ ମୁଖ୍ୟ ପୁରାତନ ଯୁଗଙ୍କୁ ନେଇ ଯାଦବ କହିଛନ୍ତି, ଚାଷୀ ସରକାରଙ୍କ ନିୟୁଜ ସହ ନୂଆ କଥା ହେବାର ପ୍ରସ୍ତୁତି ହୋଇଛି। ଏହାରି ଭିତରେ ବୁଧବାର ଏବେ ସକାଳେ ଚାଷୀମାନଙ୍କୁ ନେଇ ଏକ ବୈଠକ କରିଥିଲେ, ସେଥିରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନା ଠାରୁ 100 ଗୁଣ ଅଧିକ ଭୟଙ୍କର ହୋଇଆସିଲାଣି ଏବେ ନୂଆ ଭାଇରସ, ଦିନକରେ 10,000 ଲୋକଙ୍କୁ ନେଲାଣି ଏବେ ନିଜର କବଜକୁ। ସୂଚନା ଯୋଗ୍ୟ ଥରୁଛି ଏବେ ଦୁନିଆ ଉପରେ ଏବେ ଆଉ ଏକ ନୂଆ ବିପଦ ମାଡ଼ି ଆସିଛି, ପୁଣି ଥରେ ନିଜ ରୂପ ଦେଖାଇଛନ୍ତି ଏହି ଭାଇରସ। କରୋନା ଭାଇରସକୁ ନେଇ ପୁଣି ନିଜର ଏବେ କ୍ରାୟ ମେଧାୟିକ ଆରମ୍ଭ କରିଛି, ପୂର୍ବରୁ ଚୀନରୁ କରୋନା ବ୍ୟାପିଥିବା ଆରମ୍ଭ କରିଥିବା ବେଳେ ଏଥରକୁ ଏହି ନୂଆ କରୋନା ଆକ୍ରାସ ଭାଇରସକୁ ନେଇ ଲଣ୍ଡନରୁ ବିସ୍ତାର କରିଛି, ପୂର୍ବରୁ ତୁଳନାରେ ଅଧିକ ଭାଇରସର ଭୟଙ୍କର ରହିଛି। ଏହି ନୂଆ କରୋନା ଭାଇରସକୁ ନେଇ ବର୍ତ୍ତମାନ ଭାଇରସର ଅପେକ୍ଷା ଖୁବ୍ ଦୃଢ଼ ବେଗରେ ବ୍ୟାପୁଛି, ମାତ୍ର କିଛିଦିନ ହେବ ଲଣ୍ଡନ ମଧ୍ୟରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ନିଜର କବ୍ଜାକୁ ନେଇସାରିଲାଣି ଏହି ନୂଆ ଭାଇରସ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସ୍ୱତନ୍ତ୍ରଗିରି 28 ଖୋଲିବ ଆଖଣ୍ଡଳୀମଣି ମନ୍ଦିର, ସ୍ୱତନ୍ତ୍ରଗିରି ପ୍ରଥମ ସେବାୟତ ଦର୍ଶନ ଅନୁମତି ମିଳିଛି। ସ୍ୱତନ୍ତ୍ରଗିରି ନେଇ ଦୀର୍ଘ 8 ମାସ ପରେ ଖୋଲିବ ଏବେ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବାବା ଆଖଣ୍ଡଳୀମଣିଙ୍କ ମନ୍ଦିର। ଡିସେମ୍ବର 28 ଓ 29 ପ୍ରଥମ କେବଳ ସେବାୟତ ପାଇଁ ଓ ତାଙ୍କର ପରିବାରଙ୍କୁ ସୁଯୋଗ ମିଳିବ। ଏହା ପୂର୍ବରୁ 30 ଓ 31 ତାରିଖ ଠାରୁ ଆରଡ଼ି ମନ୍ଦିର ମଧ୍ୟରେ ଖୋଲିବାକୁ ନେଇ ପ୍ରବେଶର ଅନୁମତି ମିଳିଛି। ନୂଆବର୍ଷର ଭିଡ଼ ପାଇଁ January 1 ଓ 2 ମଧ୍ୟ ମନ୍ଦିର ବନ୍ଦ ରହିବାକୁ ନେଇ ଶୁଣାଣି କରିଛନ୍ତି, ପୁଣି 3 ନେଇ ମନ୍ଦିର ଖୋଲିବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ ଭାରତରେ ଆରମ୍ଭ ହେବ କରୋନା ଟିକା। ସୂଚନା ଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଭାରତରେ ସମସ୍ତ ବିଶ୍ୱବ୍ୟାପୀ 18 ନେଇ 180 ଅଧିକ ରାଷ୍ଟ୍ରରେ ଏବେ କରୋନା ଭାଇରସରେ ଏବେ ପ୍ରକଳ୍ପ ଜାରି ରହିଛି। ଏପର୍ଯ୍ୟନ୍ତ ଏବେ 7.72 କୋଟିରୁ ଅଧିକ ଲୋକମାନଙ୍କୁ ଏବେ ଭାଇରସ ଦ୍ୱାରା ସଂକ୍ରମଣ ହୋଇଛନ୍ତି ଏବଂ ଏଥିପାଇଁ ଏବେ 16,85,00,000 ଟଙ୍କାରେ ଏବେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବେ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଜାନୁଆରୀ ମାସରେ ଯେ କୌଣସି ଦିନରେ ଏବେ ସେ ଦେଶରେ ପ୍ରଥମ କରୋନା ଟିକାକୁ ନେଇ ବ୍ୟବହାର କରିବାକୁ ନେଇ ଅନୁମତି ମିଳିପାରେ। ସ୍ୱତନ୍ତ୍ର ଚିକିରି ଟିକା ମିଳିବ କି ନେଇ ତାହାକୁ ନେଇ କୌଣସି ଏବେ କନଫର୍ମ ହୋଇନାହିଁ। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ସହ 10,000 ଜରିମାନା। ସୂଚନା ଯୋଗ୍ୟ ନାବାଳିକା ଦୁଷ୍କର୍ମୀମାନଙ୍କୁ 20 ବର୍ଷ ଜେଲ୍ ସହ 10,000 ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନଦେଖ ଆଉ ଏକ ବର୍ଷ ଜେଲ୍ ପଡ଼ିବାକୁ ପଡ଼ିବ। ଏହି ରାୟକୁ ନେଇ ଶୁଣାଇଛନ୍ତି କଟକରେ ଏକ କୋର୍ଟ ପରସିରୁ ସୂଚାଇ ଦିଆଯାଇଛି। ପୀଡ଼ିତ 2,00,000 କ୍ଷତି ବାବଦକୁ ଏବେ ଅଦାଲତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2015 ମାର୍ଚ୍ଚ 19 ଦୁଷ୍କର୍ମ ହୋଇଥିବାର ଏହିଭଳି କିଛି ସୂଚନା ମିଳୁଛି। ଏହିସବୁକୁ ଲକ୍ଷ୍ୟ କରି ଏହିଭଳି କିଛି ପଦକ୍ଷେପ ନେଇଛନ୍ତି କୋର୍ଟ।
ପରବର୍ତ୍ତୀ ଖବର ଓଡ଼ିଶାରୁ ପିଲା ଚୋରି କରି ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ ଏବଂ 1.5 କୋଟି ଟଙ୍କା ହୋଇଥିବାର ଚୋଲାମଲ ଜଣାପଡ଼ିଛି। ସୂଚନାଯୋଗ୍ୟ ରାଉରକେଲାରେ ଚୋରି ହୋଇଥିବା ଶିଶୁ ପୁତ୍ର ପଶ୍ଚିମକୁ ଉଦ୍ଧାର ହୋଇଥିଲା। ପିଲାଙ୍କ ଚୋରି ଅଭିଯୋଗରେ 3 ମହିଳା ସମସ୍ତେ 4 ଜଣ ଗିରଫ ହୋଇଛନ୍ତି। ପ୍ଲାଣ୍ଟ ସାଇଟ୍ରେ ଏବେ ଥାନା ଶିଶୁ ପୁତ୍ର ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି। ନିଖୋଜ ଶିଶୁ ପୁତ୍ର ଗୋପବନ୍ଧୁ ପରିଡ଼ିର ରାଉରକେଲାରେ ଚୋରି ପଶ୍ଚିମ ମେଦିନାପୁରରୁ 1.5 କୋଟି ଟଙ୍କାରେ ବିକ୍ରି ହୋଇଥିବାର ଶୁଣାଣି ହୋଇଛି।